ତ ଆଜି ବହୁତ ଦିନ ପରେ ଆମେ ବାହାରି ପଡ଼ିଛୁ ଆମ କାମରେ। କୁହନ୍ତୁନି, ଆଉ 10-15 ଦିନ ହେଲାଣି କାମ ବନ୍ଦ ହୋଇକି ମୁଣ୍ଡ ପୁରା ଖରାପ କରିସାରିଲାଣି। ତଥାପି କଣ ଏ ମେଘ ଛାଡୁଛି? ସକାଳୁ ଦେଖୁନାହାନ୍ତି କେତେ ଜୋରରେ ଆସିଲାଣି ପୁଣି। ଚାଲନ୍ତୁ ଦେଖିବା ଆଜି ଯାହା ହବ ହବ ଆଉ। ଆରେ ଭାଇ, ସବୁ କିଛି ଗୁଡ଼ିକୁ ଦେଖିଲା ବେଳକୁ ଯେମିତି ପୁରା ନୂଆ ନୂଆ ଲାଗୁଛି। ଘରକୁ ଆସି ଦେଖୁଛୁ କଣ ସବୁ ପୂଜା ସାମଗ୍ରୀ ଗୁଡ଼ିକ ଥୁଆ ହୋଇଛି। ଭିତରେ ବି ପିଠା ପିଠା ପୁରା ଜୋରସୋରରେ ତିଆରି ଚାଲିଛି। ଓ ଭାଇ ସାବ, ଆଜି ପୁଣି ମଣ୍ଡା ପିଠା ତିଆରି ଚାଲିଛି। ଆରେ ଖରା ବେଳିଆ ଆଜି ଏମିତି କଣ ମଣ୍ଡା ପିଠା ତିଆରି ହୋଇଛି? ଆଚ୍ଛା, ଆଜି ବାହୁଡା ମଙ୍ଗଳବାର ଓଷା ନାଇଁ? ସକାଳୁ ସକାଳୁ ଆଜି ଗାଗୁବାଇ କହୁଥିଲେ ମୁଁ ଘରକୁ ପଳେଇବି, ହେଲେ ଏ ଜାଗା ଛାଡି ତାଙ୍କୁ ତ ଯିବା ପାଇଁ ଜମା ମନ ହେଉନି। ଆଉ ଏ ଭାଇ, ତମେ କାହିଁ ରାସ୍ତା ଉପରେ ଛିଡା ହୋଇଛ? କୋଉ ମୁହୂର୍ତ୍ତରେ ବି ମଟନ ହୋଇଯିବ। ବର୍ତ୍ତମାନ ଆସିଗଲୁ ଏବେ ଆମେ ଏ ଜାଗା ଗୁଡ଼ିକ ସଫା କରିବା ପାଇଁ। ପଣସ ଗୋଟିଏ ଗଛରେ ହୋଇଛି, ୟାକୁ ଏଠାକାର ଜୀବଜନ୍ତୁ ଡେଲି ଫିଷ୍ଟ କରୁଛନ୍ତି। କାମ ସାରି ଘରକୁ ଆସି ଏବେ ଆମେ ମଣ୍ଡା ପିଠା ଖାଉଛୁ। ଇଏ ରହିଲା ଆମର ବିରି ପିଠା, ଇଏ ରହିଲା ଆମର ମଟର ଆଳୁ ପିଠା, ଆଉ ଇଏ ରହିଲା ଆମର ଛେନା ନଡିଆ ପିଠା। ଯା ହଉ, 15 ଦିନ ଭିତରେ ଆଜି ଗୋଟେ ଏମିତି ଦିନ ଯୋଉ ଦିନ କି ବର୍ଷା ଜମା ବି ହୋଇନି। ହେଲେ ସେପଟୁ ଦେଖୁନାହାନ୍ତି ପୁରା କଳାହାଣ୍ଡିଆ ଅନ୍ଧାର କରିକି ଆସିଲାଣି। ଆମ ଗାଁ ଲୋକମାନଙ୍କର ବୁଦ୍ଧି କିନ୍ତୁ ପୁରା ମାନିବାକୁ ପଡିବ। ମୁଗ ଗୁଡ଼ିକ ସବୁ ଏଇ ରାସ୍ତା ଉପରେ ଅମଳ କରିଦେଇଥିଲେ, ଯାହା ସବୁ ବଳକା ଖାଡି ଗୁଡ଼ିକ ସବୁ ଫୋପାଡ଼ି ଦେଇ ଯାଇଥିଲେ, ସିଏ ତ ଏବେ ପୁରା ଖତ ହୋଇଯାଇଛି। ତାକୁ ଏବେ ନେଇ ଧାନ ତଳି ବିଲରେ ଦେବେ। ଯାହା କହୁଥିଲୁ ଆଜି ଜମା ବର୍ଷା ହୋଇନାହିଁ ବୋଲି, ଆମ କଥାକୁ ଭୁଲ ପ୍ରମାଣିତ କରିଦେଇଗଲା ଏଇ ସନ୍ଧ୍ୟା ବେଳର ବର୍ଷା।